ମିଠା ଆମ୍ବ ଯଦି ଆପଣମାନେ ଖାଇକି ବୋର୍ ହେଇଗଲେଣି ତାହେଲେ ଏଇଭଳିଆ ଖଟା କରିପାରିବେ। ଛୋଟ ଆମ୍ବ ଆକ୍ଚୁଆଲି ଏଇଟା ପୁରା ଖଟା ମିଠା ଆମ୍ବରେ କରାଯାଏ, ଆମ୍ବ ଖଟା ଯେଉଁ। ଆଉ ମୁଁ ଏଇଠି ଫ୍ରାଇପେନ୍ରେ ତେଲ ଦେଇଦେଇଛି, ସାଧା ତେଲ ହିଁ ଦେଇଛି ରିଫାଇଣ୍ଡ। ଆଉ ଏଥିରେ ମୁଁ ଦେବି ପଞ୍ଚଫୁଟଣ, ଭାଜିଥିବା ଜିରା ଆଉ ଶୁଖିଲା ମରିଚ, ଗୋଟେ ମୁଁ ତାକୁ କୁଟି ଦେଇଥିଲି, ଆଉ ଗୋଟେ ମୁଁ ଶୁଖିଲା ମରିଚ ଦେବି। ଆଉ ଏଇଟା ହେଉଛି ଭୃଷଙ୍ଗ ପତ୍ର, ଚିନି ଅଳ୍ପ, କାହିଁକିନା ମିଠା ଆମର ଆମ୍ବଟା ମିଠା ଅଛି ସେ ଅନୁସାରେ, ଆଉ ଲୁଣ ସ୍ୱାଦ ଅନୁସାରେ ଟିକିଏ। ଆଉ ଆପଣ ମୁଁ ଏଇଠି ଚାହିଁବେ ତ ଆପଣ ମରିଚ ଗୁଣ୍ଡ ଦେଇପାରନ୍ତି, ମୁଁ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର୍ ଦେବି, ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ତେଲଟା ମୋର ଗରମ ହେଇଗଲାଣି, ତ ପ୍ରଥମେ ମୁଁ ଏଇଠି ପଞ୍ଚଫୁଟଣ, ମିର୍ଚିଆ ପତ୍ର, ଭୃଷଙ୍ଗ ପତ୍ର ଯାହା କହୁ ସେଇଟା ଦେଇଦେଉଛି। ଏଇ ଦେଖନ୍ତୁ ସବୁ ମୁଁ ଦେଇଦେଇଛି, ପଞ୍ଚଫୁଟଣ, ମିର୍ଚିଆ ପତ୍ର, ଗୋଟେ ଶୁଖିଲା ମରିଚ। ସବୁ ମସଲା ସବୁ ପଞ୍ଚଫୁଟଣ ସବୁ ଫୁଟି ଆସିଲା ପରେ ଆମେ ଆମ୍ବକୁ ଦେବା। ମୋର ଫୁଟଣ ବଢ଼ିଆ ବାସନା ଆସିଲାଣି, ଏଥିରେ ଆମେ ଏବେ ଆମ୍ବ ଦୁଇଟା ଆମ୍ବକୁ ଦେଇଦେବା। ଆପଣ କ୍ୱାଣ୍ଟିଟି ଦେଖିକି କରିବେ, ମୁଁ କ୍ୱାଣ୍ଟିଟି ଅନୁସାରେ କରୁଛି। ମିଶିଆ ପତ୍ର ପଞ୍ଚଫୁଟଣର ବାସନା ବହୁତ ବଢ଼ିଆ ଆସୁଛି, ଆପଣମାନେ ଘରେ ବି ବନେଇକି ଖାଇପାରିବେ। ତା'ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଟିକେ ଲୁଣ, ଚିନି ଆପଣଙ୍କ ଆମ୍ବ କ୍ୱାଣ୍ଟିଟି ଦେଖିକି ଦେବେ। ତା'ପରେ ଏଠି ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର୍ ମୁଁ ଦେଉଛି, ଆପଣ ଚାହିଁବେ ତ ମରିଚ ଗୁଣ୍ଡ ବି ଦେଇପାରିବେ। ଦେଖନ୍ତୁ ଏଇଟା ଟିକିଏ ଭାଜି ହେଇଗଲାଣି, ଏଥିରେ ଆମେ ପାଣି ଟିକିଏ ଦେଇଦେବା। ଆସନ୍ତୁ ଲିଡ଼୍ କାଢ଼ିକି ଦେଖିବା କିଭଳିଆ ହେଇଛି, ଦେଖନ୍ତୁ ଆମ୍ବ ଖଟା ମିଶିଆ ପତ୍ର ପଞ୍ଚଫୁଟଣର ବାସ୍ନା ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ମୁଁ ସର୍ଭ କରିକି ଦେଖାଉଛି ଆମ୍ବ ଖଟା। ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଦେଖନ୍ତୁ ଏବେ ଆମେ ଜିରା ଆଉ ମରିଚକୁ ମୁଁ ଭାଜି ଦେଇଥିଲି, ସେ ଗୁଣ୍ଡଟା ଟିକିଏ ଦେଇଦେବା, ଆହୁରି ଫ୍ଲେଭର ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇ ଦେଖନ୍ତୁ ମୋର ଆଜି ସୋମବାରର ସାଧା ଖାଇ ଭାତ, ପୁରା ଦେଶୀ ଆଇଟମ୍, ଦେଶୀ ଷ୍ଟାଇଲର ଖାନା ମଧ୍ୟ। ଏଇଟା ହେଉଛି କୋଳଥ ଡାଲି, ଏଇଟା ହେଉଛି ଆଳୁ, ବାଇଗଣ ଆଉ ଜହ୍ନି ପ୍ରପସ୍ତୁ, ଆଉ ତାହିଁରେ ମୁଁ କୁନ୍ଦୁରୁକୁ ମଧ୍ୟ କାଟିକି ଦେଇଛି। ସିମ୍ପୁଲ ସେ ପୋସ୍ତ ଆଉ ରସୁଣ କଞ୍ଚାମରିଚ ଦେଇ କରାଯାଇଛି, କାକୁଡ଼ି। ଆଉ ଆଜିର ରେସିପିର ମେନ୍ ଇନ୍ଗ୍ରେଡ଼ିଏଣ୍ଟ ହେଉଛି ମୋର ଆମ୍ବ ଡାଲି।